ଯେଉଁ ସମ୍ପର୍କ ତୁମ ଭାବନାକୁ ବୁଝିପାରେନି, ତୁମ କଷ୍ଟକୁ ଅନୁଭବ କରିପାରେନି, ସେହିଭଳି ସମ୍ପର୍କଠାରୁ ଦୂରେଇ ରହିବା ବହୁତ ଭଲ। ଯଦି କେହି ତୁମକୁ ଗୁରୁତ୍ୱ ଦେବା ବନ୍ଦ କରିଦିଏ, ତେବେ ତୁମେ ଅଭିଯୋଗ କରିବା ମଧ୍ୟ ବନ୍ଦ କରିବା ଉଚିତ। କାରଣ ଭିକ୍ଷା ମାଗିଲେ ତୁମେ କେବଳ ଭିକ ପାଇବ, ଗୁରୁତ୍ୱ ଏବଂ ପ୍ରେମ ନୁହେଁ। ଲୋକଙ୍କ କାମ ହେଲା କହିବା, ତାହା କେହି ବନ୍ଦ କରିପାରିବେ ନାହିଁ। ନିଜ ଉପରେ ନିର୍ଭର କରୁଛି ତୁମକୁ କାହା କଥା ଶୁଣିବାର ଅଛି ଆଉ କାହା କଥା ଶୁଣିବାର ନାହିଁ। ଆଘାତ ଏପରି ଏକ ଜିନିଷ ଯାହା ମଣିଷକୁ ସଠିକ୍ ଜ୍ଞାନ ଦେଇଥାଏ। କାରଣ ଯେପର୍ଯ୍ୟନ୍ତ କାହାଠାରୁ କୌଣସି ଆଘାତ ନ ମିଳେ, ସେ ପର୍ଯ୍ୟନ୍ତ ମଣିଷ ସଠିକ୍ ରାସ୍ତାକୁ ଆସିପାରିନଥାଏ। ହାରିଗଲେ ଦୁଃଖ କର ନାହିଁ। ଜୀବନରେ ହାରିବା ବି ନିହାତି ଦରକାର। କାହିଁକି ନା ହାରିବା ହିଁ ଜିତିବା ପାଇଁ ନୂଆ ଉର୍ଜା ସୃଷ୍ଟି କରେ। ତୁମକୁ ଯିଏ ଥଟ୍ଟା କରୁଛି ତାକୁ ଥଟ୍ଟା କରିବାକୁ ଦିଅ। ତୁମକୁ ଯିଏ ଖରାପ ଭାବୁଛି ତାକୁ ଭାବିବାକୁ ଦିଅ। କାରଣ ଏ ଦୁନିଆ ଏମିତି ଯେଉଁଠି ଭଲ ଲୋକଙ୍କୁ ନିନ୍ଦା ଏବଂ ଖରାପ ଲୋକଙ୍କୁ ପ୍ରଶଂସା ମିଳେ। ବେଳେବେଳେ ମଣିଷ ନିଜ ଇଚ୍ଛାରେ ବଦଳି ନଥାଏ। ମିଳୁଥିବା ଦୁଃଖ, କଷ୍ଟ, ସମୟ ଆଉ ପରିସ୍ଥିତି ମଣିଷକୁ ବଦଳାଇବା ପାଇଁ ବାଧ୍ୟ କରିଥାଏ। ସରଳ ବିଶ୍ୱାସୀ ଲୋକମାନେ ଶୀଘ୍ର ଧୋକା ଖାଇଯାଆନ୍ତି। ସେମାନେ ଦୁନିଆକୁ ଭାବନ୍ତି ନିଜ ଭଳି ସରଳ, ହେଲେ ଏ ସ୍ୱାର୍ଥପର ଦୁନିଆ ତାଙ୍କ ସରଳତାର ଫାଇଦା ଭରପୁର ଉଠାନ୍ତି। ସମୟ ବଦଳିଗଲେ ଲୋକମାନଙ୍କ କଥା କହିବା ଶୈଳୀ ବି ବଦଳିଯାଏ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଲୋକମାନଙ୍କ କଥାରୁ କ'ଣ ମିଳିବ? ସେମାନେ ଗୋଟିଏ ମୁହୂର୍ତ୍ତରେ ପ୍ରଶଂସାରେ ପୋତି ଦେଉଥିବା ବେଳେ ଆଉ ଗୋଟିଏ ମୁହୂର୍ତ୍ତରେ ନିନ୍ଦାରେ ଭସେଇ ଦିଅନ୍ତି। ଗୋଟିଏ ସୁନ୍ଦର ହୃଦୟ ହଜାର ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁ ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ ଯାହାର ହୃଦୟ ଚେହେରା ଠାରୁ ସୁନ୍ଦର ହୋଇଥିବ।